କଥାକାର ଅଡ଼ିଓ ବୁକ୍ସ ଆପଣଙ୍କ ପାଇଁ ନେଇ ଆସୁଛି ଲୋକପ୍ରିୟ କାହାଣୀ ପ୍ରତି ସପ୍ତାହରେ। ଏ ଯାତ୍ରା ଆରମ୍ଭ ହେଲା 2020 ଜୁଲାଇ ମାସରେ। ଯୋଜନା ଅଛି 100ଟି କାହାଣୀ ପ୍ରସ୍ତୁତ କରିବା ପାଇଁ 100 ସପ୍ତାହରେ। ଏ ଖୁବ୍ ଦୀର୍ଘ ଯାତ୍ରା। ଏ ଦୀର୍ଘ ଯାତ୍ରାରେ ଯୋଗ ଦେଇଛନ୍ତି କିଛି ଖୁବ୍ ପ୍ରତିଭାଶାଳୀ ସହଯୋଗୀ। ଏବେଠୁ ଭିନ୍ନ ଭିନ୍ନ ମଧୁର ସ୍ୱରରେ ଆପଣ ଶୁଣିପାରିବେ ମନଛୁଆ କାହାଣୀ। ଆଜିର କାହାଣୀ ଆପଣଙ୍କ ପାଇଁ ନେଇ ଆସିଛନ୍ତି ଶ୍ରୀମତୀ ବନଶ୍ରୀ ମଲ୍ଲିକ। ଆମ ଓଡ଼ିଶାରେ ଓଡ଼ିଆ ଭାଷାରେ ଆଗଧାଡ଼ିର କଥାକାରମାନଙ୍କ ମଧ୍ୟରେ ଶ୍ରୀ ବାସୁଦେବ ସାହୁ ଅନ୍ୟତମ। ସେ ପେସାରେ ଜଣେ ଅର୍ଥନୀତିର ଅଧ୍ୟାପକ ଥିଲେ, କିନ୍ତୁ ଜୀବନର ସୁରଭି ଖୋଜିବାକୁ ଯାଇ ସୃଷ୍ଟି କରିଯାଇଛନ୍ତି ଅନେକ ଗଳ୍ପ ଓ ପ୍ରବନ୍ଧ। 1934 ଜନ୍ମ ନେଇଥିବା ଶ୍ରୀଯୁକ୍ତ ସାହୁ ଇହଲୀଳା ସମ୍ବରଣ କରନ୍ତି 85 ବର୍ଷ ବୟସରେ ମେ 19 2019। ଓଡ଼ିଆ ଭାଷା ଓ ସାହିତ୍ୟକୁ ତାଙ୍କର ଅବଦାନ ଚିରସ୍ମରଣୀୟ। ତାଙ୍କର ରଚିତ ଅନେକ କ୍ଷୁଦ୍ର ଗଳ୍ପ ମଧ୍ୟରୁ ଗୋଟିଏ ଅତି ସୁନ୍ଦର ଶ୍ରୁତିମଧୁର ଗଳ୍ପ ହେଲା ବହୁ ଖୋଜା। ତେବେ ଆସନ୍ତୁ ଶୁଣିବା ଗଳ୍ପଟି ବହୁ ଖୋଜା। ପୁଅ ଅବିନାଶ 30 ବର୍ଷରେ ପଦାର୍ପଣ କରିବା ପରଠୁ ପିତା ଜୟଦେବ ପୁଅର ବିବାହ ପାଇଁ ଅଧିକ ଯତ୍ନଶୀଳ ଓ ତତ୍ପର ହୋଇ ଉଠୁଥିଲେ। ତାଙ୍କ ତତ୍ପରତା ବେଳେବେଳେ ବ୍ୟସ୍ତତାର ରୂପ ନେଉଥିଲା। ସରକାରୀ ଚାକିରିରୁ ଅବସରପ୍ରାପ୍ତ ପିତା ଜୟଦେବଙ୍କ ଆଖି ଆଗରେ ଝଲସି ଉଠୁଥାଏ ଏକ ସରଳ ଗଣିତ। ଚାକିରିରୁ ଅବସର ବୟସ 58 + 30 = 28 ବର୍ଷ। ଏହି 28 ବର୍ଷ ଭିତରେ ସନ୍ତାନ ଜନ୍ମ, ତା'ର ଶିକ୍ଷା, ଜୀବିକା ନିର୍ବାହର ବ୍ୟବସ୍ଥା ଇତ୍ୟାଦି। ପୁଅ ଅବିନାଶକୁ କିପରି ରାଜି କରିବାକୁ ହେବ ସେ ବିଷୟରେ ଚିନ୍ତା କରି ଜୟଦେବ ବିବ୍ରତ ହୋଇଯାଉଥିଲେ। ମାତ୍ର ମା ସୁମିତ୍ରା ପୁଅର ବୟସ ବିଷୟରେ ସଚେତନ ନଥିଲା ଭଳି ଜଣାଯାଉଥିଲେ। ତାଙ୍କ ଆଖିରେ ପୁଅ ଅବିନାଶ ଥିଲା ଏକ ଦାୟିତ୍ୱହୀନ, ସ୍ନେହପ୍ରବଣ, ବନ୍ଧୁ ପାଗଳ, ନିଶ୍ଚିନ୍ତ କିଶୋର, କିମ୍ବା ଅତି ବେଶୀରେ ଆଦ୍ୟ ଯୌବନର ସ୍ପର୍ଶରେ ଉନ୍ମାଦିତ ତରୁଣ। ଜୀବନ ସଙ୍ଗିନୀ ପ୍ରାପ୍ତିଠାରୁ ଜୀବିକା ନିର୍ବାହର ଉତ୍ତମ ପନ୍ଥା ପ୍ରାପ୍ତି ଥିଲା ସୁମିତ୍ରା ଦେବୀଙ୍କ ଚିନ୍ତାରେ ଅଧିକ ଜରୁରୀ ଓ ମୂଲ୍ୟବାନ। ତେବେ କନ୍ୟା ନନ୍ଦିନୀ ବିବାହ କରି ଶାଶୁଘରକୁ ଯିବା ପରେ ସୁମିତ୍ରା ଦେବୀ ବୋଧହୁଏ ଏକ ନିଃସଙ୍ଗ ଅନୁଭବ କରିବାକୁ ଲାଗିଲେ ଏବଂ ପୁଅ ଅବିନାଶର ବିବାହ ପ୍ରସ୍ତାବରେ ଆଗ୍ରହ ପ୍ରକାଶ କଲେ। ପୁଅ ପାଇଁ ବହୁଟିଏ ବ୍ୟବସ୍ଥା କରି ଆଣିବା ପୁରୁଷ ପ୍ରଧାନ ସମାଜରେ ଆପାତତଃ ଅତି ସହଜ ମନେ ହେଉଥିଲେ ହେଁ ବାସ୍ତବରେ ଏହା ଏତେ ସହଜ ବ୍ୟାପାର ନୁହେଁ। ବହୁଟେ ଠିକ୍ କରିବା ପାଇଁ କେତେ ଚିନ୍ତା, କେତେ ପରାମର୍ଶ, କେତେ ଲୋକର ଯେ ମତାମତ ନେବାକୁ ହୁଏ ଏହା ଜୟଦେବ ବାବୁ ଅନୁମାନ କରିନଥିଲେ। ନିଜ ଦର୍ପଣରେ ଅନ୍ୟର ପ୍ରତିବିମ୍ବକୁ ଦେଖି ଜୟଦେବ ବାବୁ ଭାବିଥିଲେ ଯେ ସେ ଯେପରି ନିଜର ରୁଚି ଅନୁଯାୟୀ ସର୍ବନିମ୍ନ ପାଠ ସହ ରୂପ ଉପରେ ଅଧିକ ଗୁରୁତ୍ୱ ଦେଇ ଜୀବନ ସଙ୍ଗିନୀଟିଏ ବାଛିଥିଲେ, ସେହିପରି ପୁଅ ଅବିନାଶ ପାଇଁ ଏକ ସୁନାନାକି ଚମ୍ପକବର୍ଣ୍ଣା ଝିଅଟେ ଯୋଗାଡ଼ କରିଦେଲେ ପରିବାରର ସମସ୍ତେ ତଥା ପୁଅ ନିଜେ ଖୁସିରେ ଗ୍ରହଣ କରିନେବେ। ବାସ୍ତବତା କିନ୍ତୁ ଥିଲା ଭିନ୍ନ ଧରଣର। ବିବାହ ପ୍ରସ୍ତାବଗୁଡ଼ିକ ଗୁରୁତ୍ୱର ସହ ବିଚାର କଲାବେଳେ ଯେଉଁ ପ୍ରଶ୍ନଗୁଡ଼ିକ ଉଠିଥିଲା, ଅର୍ଥାତ୍ ପାତ୍ର ମନୋନୟନରେ ମୂଲ୍ୟାଙ୍କନର ଯେଉଁ ମାନ ଉପସ୍ଥାପିତ ହେଲା ସେଗୁଡ଼ିକ ଥିଲା ବିଭିନ୍ନ, ତେଣୁ ସିଦ୍ଧାନ୍ତ ନେବା ହେଲା କଠିନ। ପୁଅ ନିକଟରେ ଯୋଗ୍ୟତା ଥିଲା ଗୌଣ, ଉଚ୍ଚଶିକ୍ଷା ବନାମ ଚାକିରି କରିପାରିବାର ଯୋଗ୍ୟତା ଥିଲା ପ୍ରଧାନ ମାନଦଣ୍ଡ। ଆଜିକାଲି ମହର୍ଘ ସମୟରେ ବଡ଼ ବଡ଼ କସ୍ମୋପଲିଟାନ୍ ସହରରେ ଜଣେ ଚାକିରି କରି ପରିବାର ଚଳାଇବା, ବିଶେଷତଃ ଆଧୁନିକ ଜୀବନର ମାନ ବଜାୟ ରଖି ଚଳିବା କଷ୍ଟକର ହେଉଥିବାରୁ ତରୁଣମାନେ ଚାହୁଁଛନ୍ତି ସହଧର୍ମିଣୀ ସହକର୍ମିଣୀ ମଧ୍ୟ ହୁଅନ୍ତୁ। ମାତ୍ର ଯେଉଁଭଳି ତୀବ୍ର ପ୍ରତିଯୋଗିତା ଚାକିରି ଖଣ୍ଡେ ପାଇଁ, ସେଥିରେ ଅତି ମେଧାବୀ ଛାତ୍ରୀ ନହେଲେ ବଡ଼ ସହରରେ ଚାକିରି ପାଇବା ଅତି କଠିନ। ମେଧା ଆଉ ସୌନ୍ଦର୍ଯ୍ୟର ସହାବସ୍ଥାନ ତ ଖୋଦ୍ ଭାଗ୍ୟରେ ଥିଲେ ଉଭୟଟା ମିଳେ, ନହେଲେ କାହାକୁ ଧରିବା, ଏହା ଥିଲା ଜୟଦେବଙ୍କ ପାଖରେ ଏକ ମୁସ୍କିଲ ବ୍ୟାପାର। ଜୟଦେବ ବାବୁଙ୍କର 2ଟି ଝିଅ ବେଶ ମେଧାବୀ, ଉଚ୍ଚଶିକ୍ଷିତା। ତାଙ୍କ ମତରେ ବହୁଟି ଖୁବ୍ ଭଲ ପଢ଼ୁଥିବ ଏବଂ ଦାମୀ ବିଷୟରେ ଏମ୍ଏ କରିଥିବ। ସୁମିତ୍ରା ଗୋରୀ ଏବଂ ସୁନ୍ଦରୀ, ମାତ୍ର ସୌନ୍ଦର୍ଯ୍ୟ ପ୍ରତି ତାଙ୍କର ବିଶେଷ କିଛି ଆସକ୍ତି ନଥାଏ ବା ସୌନ୍ଦର୍ଯ୍ୟ ପାଇଁ ଗର୍ବ ନଥାଏ। ଦେହର ରଙ୍ଗ ବିଷୟରେ ତାଙ୍କର ମନୋଭାବ ଠିକ୍ ଜୟଦେବଙ୍କର ମନୋଭାବର ଓଲଟା। ଏହାର ମନସ୍ତାତ୍ତ୍ୱିକ କାରଣ କ'ଣ ଥାଇପାରେ ଜୟଦେବ ବାବୁ ଜାଣିପାରନ୍ତି ନାହିଁ। ସୁମିତ୍ରା ଦେବୀ ଯୁକ୍ତି ବାଢ଼ନ୍ତି,
ଦେହର ଗଠନଟି ସୁଠାମ ଥିଲେ ଶ୍ୟାମଳ ବର୍ଣ୍ଣର ଝିଅ ମଧ୍ୟ ବେଶ ମନୋରମ ହେବ। ସୁମିତ୍ରା ଦେବୀଙ୍କର ଏ ଯୁକ୍ତି ଶୁଣି ଜୟଦେବ ବାବୁ ମନେ ମନେ ଭାବନ୍ତି, ଇଂରାଜୀ ମନସ୍ତତ୍ତ୍ୱବିତ୍ ଯାହା କହିଥିଲେ ବ୍ଲାକ୍ ଇଜ୍ ବ୍ୟୁଟିଫୁଲ୍ କ'ଣ ଠିକ୍। ଜୟଦେବ ବାବୁଙ୍କ କବିସୁଲଭ ମନର ଦୁର୍ବଳତା ସ୍ତ୍ରୀ ସୁମିତ୍ରା ବେଶ ଜାଣନ୍ତି। ଏହି ଦୁର୍ବଳତାକୁ ସେ ଉଖୁରେଇ ବେଳେବେଳେ କହିଥାନ୍ତି, ସୁନ୍ଦରୀ ଦେଖି ତ ଗୋଟିଏ ବୋହୁ ଆଣିଥିଲ, ବେଶ ଫଳ ପାଇଲ, ଆନନ୍ଦରେ ଖାଲି ଘରେ ବାହାରେ ଉଛୁଳି ପଡ଼ିଲା। କଟା ଘାରେ ଚୂର୍ଣ୍ଣ ଲାଗିଲା ଭଳି ଜୟଦେବ ବାବୁ ଚିହିଁକି ଉଠନ୍ତି। ନିଜର ମନୋନୟନ ତ୍ରୁଟିର ସଂଶୋଧନ ନ ହେଉଥିବାରୁ ମନସ୍ତାପରେ ଚୁପ୍ ରୁହନ୍ତି। ପରିବାର ଓ ଅନ୍ୟ ଆତ୍ମୀୟଙ୍କ ମଧ୍ୟରେ ବୋହୁ ବାଛିବାର ରୋମାଞ୍ଚକର ଆଲୋଚନା ଚାଲିଥିଲା ବେଳେ ଜୟଦେବ ବାବୁ ସ୍ତ୍ରୀ ପିଲା ଓ ଅନ୍ୟ ଆତ୍ମୀୟଙ୍କ ମତାମତ ଅମଳ ହେଉଥିବାର ଦେଖି ଅନୁଭବ କରନ୍ତି। ଯୁଗ ବଦଳି ଯାଇଛି, ପୁରାତନ ବିଚାର ମାପକାଠି ଆଜି ଅଦରକାରୀ ହୋଇପଡ଼ିଲାଣି। ଏପରି ସ୍ଥିତିରେ ନିରବଦ୍ରଷ୍ଟା ହୋଇ ରହିବା ହିଁ ବୁଦ୍ଧିମାନର କାର୍ଯ୍ୟ। ଆଲୋ ସଖୀ, ଆପଣା ମହତ ଆପେ ରଖି। ପଞ୍ଜିକାରେ ବିବାହ ତିଥିଗୁଡ଼ିକ ନିକଟ ହୋଇ ଆସିବା ସଙ୍ଗେ ସଙ୍ଗେ ଜୟଦେବ ବାବୁଙ୍କ ନିକଟକୁ କନ୍ୟାଦାୟୀ ପିତାମାତାଙ୍କଠାରୁ ସନ୍ଦେଶ ମଧ୍ୟସ୍ଥି ଜରିଆରେ ବହି ଆସିଲା। ଆସିଲା କନ୍ୟାର ଫଟୋଗ୍ରାଫ, ଜାତକର ଟିପ୍ପଣୀ, କନ୍ୟା ଦେଖିଯିବା ପାଇଁ ଆମନ୍ତ୍ରଣ। ଜୟଦେବ ବାବୁ ସୌନ୍ଦର୍ଯ୍ୟର ଉପାସକ, ନାରୀ ସ୍ୱାଧୀନତା ପ୍ରଗତିର ଜଣେ ଦୃଢ଼ ସମର୍ଥକ, ତେଣୁ ଅବଲୀଳାକ୍ରମେ ଖେଳୁଆଡ଼ ମନୋବୃତ୍ତି ନେଇ କନ୍ୟା ଦର୍ଶନ ପାଇଁ ପଶ୍ଚାତପଦ ନୁହନ୍ତି। ନିଜେ ତ କେତେ ଝିଅ ଦେଖି ସୁମିତ୍ରା ଦେବୀଙ୍କୁ ପସନ୍ଦ କରିଥିଲେ ଏବଂ ସଗର୍ବେ କବିତାଟିଏ ଲେଖିଥିଲେ, କାଞ୍ଚନ ନ ଚାହିଁ କାମିନୀ ଚାହିଁବା କେତେ ଯେ ସୁଖ, କେବୁଛେ ଦରଦ କିଏ ବିମୁଖ। ସୁମିତ୍ରା ଦେବୀଙ୍କ ମା ମନ କିନ୍ତୁ ଅନ୍ୟର ଉପାଦାନରେ ଗଢ଼ା, ନାପସନ୍ଦ ହେବାର ଆଶଙ୍କା କେତେ କୋମଳମତୀ କିଶୋରୀ ତରୁଣୀଙ୍କ ପ୍ରାଣରେ କି ଯେ ବ୍ୟଥା ଦେଇପାରେ ସେ ବେଶ ଅନୁମାନ କରିପାରନ୍ତି। ତେଣୁ ସେ ଅବଲୀଳାକ୍ରମେ ପାତ୍ରୀ ଦେଖି ଆସିବାର ସମ୍ପୂର୍ଣ୍ଣ ବିରୋଧୀ। ସବୁ ତଥ୍ୟ ସଂଗ୍ରହ କରି ସେ ଯିବେ ଝିଅଟିକୁ ଦେଖିବାକୁ ଏବଂ ସମ୍ଭବତଃ ପ୍ରଥମ ଦେଖାରେ ଝିଅଟିକୁ ପସନ୍ଦ କରି ଆସିବେ। ମୋଟ ଉପରେ ସୁମିତ୍ରା ଦେବୀ ଝିଅ ଦେଖିଯିବା ପାଇଁ ବଡ଼ କୁଣ୍ଠିତ, ତେବେ ପୁଅର ମା ତ ବହୁ ନିର୍ବାଚନ ପାଇଁ ଯିବାକୁ ତ ହେବ। ପରୀକ୍ଷାର ଦିନ ଆସିଗଲା ସମସ୍ତଙ୍କ ପାଇଁ। ଅତି ସନ୍ତର୍ପଣରେ ଆଶା ଆଶଙ୍କାର ଦୋଳାୟମାନ ଚିତ୍ତ ନେଇ କନ୍ୟା ଦର୍ଶନ ପାଇଁ ବାହାରି ପଡ଼ିଲେ ଜୟଦେବ ବାବୁ, ସୁମିତ୍ରା ଦେବୀ, ଶଳା ଭାଉଜ, ଝିଅ ଝିଆରୀ ଓ ପୁଅ ଅବିନାଶ। ସୁଆନାକୀ, ହରିଣାକ୍ଷୀ, ଡାଳିମ୍ବଦନ୍ତୀ ଝିଅଟିକୁ ଦେଖି ସୁମିତ୍ରା ଦେବୀ ବେଶ ଖୁସି, ଦୁହିଁଙ୍କର ମନ ଉତ୍ଫୁଲ୍ଲ। ନିରାସକ୍ତ ଭାବେ ପୁଅ ଦେଖି ଚାଲିଥାଏ ଭାବି ଶ୍ୱଶୁରାଳୟର ସାଜସଜ୍ଜା ଏବଂ ପରିବାରର ତରୁଣମାନଙ୍କର ଚାଲିଚଳଣି, ଚହଟ ଚିକଣ ପରିପାଟି ଇତ୍ୟାଦି ଇତ୍ୟାଦି। ଭାବି ସଙ୍ଗିନୀକୁ ତଉଲିବା ଦୃଷ୍ଟି ନେଇ ଚାହିଁବା ଅବିନାଶ ପକ୍ଷେ ଥିଲା ଅସ୍ୱାଭାବିକ। ବେଶ ଆମୋଦ ପ୍ରମୋଦରେ ଆତ୍ମୀୟତାର ବାତାବରଣ ଭିତରେ ଝିଅ ଦେଖା କାମ ସାରି ଫେରି ଆସିଥିଲେ ଜୟଦେବ ବାବୁ ଓ ଅନ୍ୟମାନେ। ଝିଆରୀ ସମ୍ମତିର ସ୍ୱରରେ କହିଲା, ଖୁଡ଼ି, ଯାହା ଯାହା ଚାହୁଁଥିଲୁ ସବୁ ପାଇଲୁ, ଦାଦାଙ୍କର ଇଚ୍ଛା କିନ୍ତୁ ଅପୂରଣୀୟ ରହିଗଲା। ଦାଦା ଜୟଦେବ ବାବୁ ତତ୍କ୍ଷଣାତ୍ କହିପକାଇଲେ, ମୋର ଗୋଟେ ଇଚ୍ଛା କ'ଣ? ପିଲାଙ୍କ ଇଚ୍ଛା ମୋର ଇଚ୍ଛା, ଝିଅଟି ଗୌର ନହେଲେ ବି ଉଜ୍ଜଳ, ଚିକ୍କଣ, ଅତି ସୁନ୍ଦର ନହେଲେ ବି କର୍ମସରସ, ମନ ଭୁଲା ତା ଚାହାଣୀ, ଡାଳିମ୍ବ ଦନ୍ତୀ ମାତ୍ର ଟିକେ ପତଳି। କ୍ଷୀଣକଟି କୃଷ ଦେହି ଶଳା ଭାଉଜ ବିଦ୍ରୁପ କରି କହି ଉଠିଲେ, ହେଇ ଜୟଦେବ ବାବୁଙ୍କ କବିତା ଫୁଟି ଉଠିଲା, ବୋହୁକୁ କେନ୍ଦ୍ର କରି ଏଣିକି କେତେ କବିତା ସୃଷ୍ଟି ହେବ। ସୁମିତ୍ରା ଦେବୀ ଟିପ୍ପଣୀ ଦେଲେ, ବୁଢ଼ା ବେହିଆଙ୍କର ଆଉ କି କାମ ଥାଏ କି, ଘର ଯାକର ଦାୟିତ୍ୱ ନେବା ପାଇଁ ପୋଇଲିଟେ ରଖିଛନ୍ତି, କବିତା ଲେଖିବା, ସାହିତ୍ୟ ସେବା କରିବା ସହଜ ହୋଇଯାଉଛି। ସାନ ଝିଅ ବାଧା ଦେଇ କହିଲା, ଆଉ ବାପା କ'ଣ କରନ୍ତେ କି, ତୁ ତ କାମକୁ ବେଶ ପାରଙ୍ଗମ ଅଛୁ, କରିବୁନି କାହିଁକି। ଝିଆରୀ ଯୋଡ଼ିଦେଲା, ବୋହୁର ସେବା କରିବାକୁ ବି ଖୁଡ଼ି ପଛାଇବେ ନାହିଁ, ରାଧାନାଥଙ୍କ ପାର୍ବତୀ କାବ୍ୟର ପାର୍ବତୀ ଭଳି ସେ ଗାଉଥିବେ, ଜନମେ ଜନମେ ମୋତେ ତୁମ ଭଳି ଶାଶୁଟେ ମିଳୁ, ମାତ୍ର ତୁମକୁ ମୋ ଭଳି ବୋହୁଟେ ନ ମିଳୁ। ସୁମିତ୍ରା ଦେବୀ ଉତ୍ତର ଦେଲେ, ବୋହୁଟି ମୋର ଏତିକି କହିଲେ ମୁଁ ଖୁସି ହେବି, ମୋ ମନୋନୟନ ଯଥାର୍ଥ ହେବ। ଜୟଦେବ ବାବୁ ସବୁ ନୀରବରେ ଶୁଣୁଥିଲେ, ରଙ୍ଗର ସ୍ୱଶୁଭ୍ରତା
ଓ ଶରୀରର କୁଶତାସରେ ସେ ଝିଅଟି ଯେ ସମସ୍ତଙ୍କ ମନକୁ ଛୁଇଁଛି ଏଥିରେ ଟିକିଏ ସନ୍ଦେହ ନଥିଲା। ବଡ଼ ଝିଅ ତାଙ୍କ ନିରବତାକୁ ଲକ୍ଷ୍ୟ କରି ପଚାରିଲା, ବାପା ମନ ସ୍ଥିର କରିପାରୁନା କି? ଜୟଦେବ ବାବୁ ଏଥର ମୁହଁ ଖୋଲିଲେ, ତୁ ତ ମା ଚାହୁଁଥିଲୁ ଝିଅଟି ବେଶ୍ ପାଠ ପଢ଼ିଥିବ, ବୁଦ୍ଧିମତୀ ହୋଇଥିବ, ଆଧୁନିକ ଯୁଗର ତୀବ୍ର ପ୍ରତିଯୋଗିତାର ସମ୍ମୁଖୀନ ହୋଇପାରୁଥିବ, ଏସବୁ ତାଠାରେ ନଥିଲେ ବି ତୁମେ ଯେ କେମିତି ଏତେ ଆକୃଷ୍ଟ ହୋଇପଡ଼ିଲ ମୁଁ ଭାବି ଆଶ୍ଚର୍ଯ୍ୟ ହେଉଛି। ବୋହୁଟି ଭଲ ମା ହୋଇପାରିବ ନା, ଏଇ କଥା ମୁଁ ଚିନ୍ତା କରୁଛି, କହିଲେ ଜୟଦେବ ବାବୁ। ବାପା, ପ୍ରଥମ ଦେଖାର ପ୍ରେମ ଭଳି ପ୍ରଥମ ଦେଖାରେ ପ୍ରୀତ ହୋଇପଡ଼ିବା ବିଧାତାର ଆଶୀର୍ବାଦ ନୁହେଁ କି? ଚିରନ୍ତନ ଖାଲି ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଝିଅଟିର ଶାନ୍ତକାନ୍ତ କୋମଳ ସ୍ୱଭାବ ଏବଂ ପରିବାରର ଅକୃତ୍ରିମ ସ୍ନେହ ମହତ ପଣିଆର ପରିଚୟ ତ ଦେଇଯାଇଛି, ଆଉ ଲୋଡ଼ା କ'ଣ? ଆଉ ଗୋଟିଏ କଥା ବାପା, ରୂପ ଓ ପାଠ ପାଇଁ ଆମେ ଝିଅ ଘର ପଛରେ ଗୋଡ଼ାଇବା ଅପେକ୍ଷା ଯେ ଆମର ବନ୍ଧୁତା ବା ସଖ୍ୟ ପାଇଁ ବ୍ୟଗ୍ର, ତାକୁ ଗ୍ରହଣ କରିନେବା ଶ୍ରେୟସ୍କର ନୁହେଁ କି? ନବବିବାହିତା ବଡ଼ ଝିଅର ଯୁକ୍ତି ଓ ଜୀବନ ଦର୍ଶନ ଗଭୀର ଭାବେ ସ୍ପର୍ଶ କଲା ଜୟଦେବ ବାବୁଙ୍କ ହୃଦୟକୁ। ଆନନ୍ଦରେ ଝିଅକୁ କୋଳାଗ୍ରତ କରି ଜୟଦେବ ବାବୁ କହି ଚାଲିଲେ, ତୁ ଠିକ୍ କହିଛୁ ମା, ତୁମ ଚିନ୍ତାଧାରା ମୋଠାରୁ ବେଶ୍ ଉନ୍ନତ, ପ୍ରଗତିଶୀଳ ଏବଂ କାଳୋପଯୋଗୀ। ହସି ହସି ଆମକୁ ତ ତାହା ମାନିନେବାକୁ ହେବ, ଜୀବନର ଆନନ୍ଦ ଓ ସୃଷ୍ଟିର ମଙ୍ଗଳ ପାଇଁ। ତେବେ ଗଳ୍ପଟି ଆଜି ପାଇଁ ଏତିକି।